Reporters Today, Odisha's fastest growing web news channel. ସାମ୍ବାଦିକଙ୍କ ସୁରକ୍ଷା ଓ ଅବସରକାଳୀନ ଭତ୍ତା ପ୍ରଦାନ ଦାବି ନେଇ ଆଜି ଲୋୟର ପିଏମ୍ଜିଠାରେ ଧାରଣା ଓ ବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି 500ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ। ବରିଷ୍ଠ ସାମ୍ବାଦିକମାନେ ଯୋଗଦେଇ ସରକାରଙ୍କ କାଳକ୍ଷେପଣ ନୀତିକୁ ସମାଲୋଚନା କରିଥିଲେ। ସାମ୍ବାଦିକ ସଂଘର ଅଧ୍ୟକ୍ଷ ନିଜର ଦାବିପତ୍ରକୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଆମେ ସମସ୍ତେ ଜାଣିଛନ୍ତି ଯେ ସାମ୍ବାଦିକମାନଙ୍କ ଉପରେ ରାଜ୍ୟରେ କ୍ରମାଗତ ଭାବେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି, ଯେଉଁଥିପାଇଁ ସାରା ରାଜ୍ୟର ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ଚିନ୍ତା ପ୍ରକଟ କରିଛନ୍ତି। ଅତୀତରେ ଏହିସବୁ ଘଟଣାକୁ ନେଇ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ଅବସରକାଳୀନ ଭତ୍ତାକୁ ନେଇ 2016 ଡିସେମ୍ବର 1 ତାରିଖରେ ବିଧାନସଭା ସମ୍ମୁଖରେ ଆମେ ଏକ ଧାରଣା କାର୍ଯ୍ୟକ୍ରମ ରଖିଥିଲୁ। ଆଜି 3 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ସେ ଦିଗ ପ୍ରତି ଦୃଷ୍ଟି ଦେଲେ ନାହିଁ, ବରଂ ଆ ଭିତରେ ଦିନକୁ ଦିନ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ତେଣୁ ଉତ୍କଳ ସାମ୍ବାଦିକ ସଂଘ ଅନୁଭବ କଲା ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ନହେଲେ ଏ ସରକାରକୁ ଆମେ ଏକ ଅଡ଼ୁଆ ପରିସ୍ଥିତିରେ ପକାଇବା ପାଇଁ ଚେଷ୍ଟା କରି ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରି ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଉତ୍କଳ ସାମ୍ବାଦିକ ସଂଘର ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ବନ୍ଧୁମାନେ ସଭାପତି ସମ୍ପାଦକ କାର୍ଯ୍ୟକର୍ତ୍ତାମାନେ ଆସି ସାମିଲ ହୋଇଛନ୍ତି। 500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁ ଏଠାରେ ଅଛନ୍ତି ଏବଂ ଆଜି ଆମେ ସରକାରଙ୍କୁ ମେମୋରାଣ୍ଡମ୍ ଦେବୁ ଏ ଦାବି ପୂରଣ ଦିଗରେ ସହାୟକ ହେବା ପାଇଁ। ଯଦି ସରକାର ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି ଏବଂ ଏ ସ୍ୱଳ୍ପ ଅବଧି ମଧ୍ୟରେ ସରକାର ଏ ଦାବିକୁ ପୂରଣ ନ କରନ୍ତି, ତେବେ ଏଠୁ ଆହ୍ୱାନ ଦିଆଯିବ, ସମସ୍ତ ସାମ୍ବାଦିକ ଶପଥ ନେଇକି ଯିବେ ରାଜ୍ୟର ପୁରପଲ୍ଲୀରେ ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଅଚଳ କରିଦିଆଯିବ ସେ ପ୍ରକାର ନିଷ୍ପତ୍ତି ଏବଂ ଶପଥ ନେଇ ସାମ୍ବାଦିକମାନେ ଏ ଜାଗାରୁ ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।